ରାଷ୍ଟ୍ରପତିଙ୍କୁ ଭେଟିବାକୁ ଏବଂ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଗଜପତି। ରଥଯାତ୍ରାକୁ ରହିଲା ଆଉ ମାତ୍ର ଦିନ କେଇଟା, ସେପଟେ କିନ୍ତୁ ଇସ୍କନ ସବୁଦିନ ରଥଯାତ୍ରା ପାଳନ କରିବାରେ ଲାଗିଛି। ଦେଶ ବିଦେଶରେ ଅଦିନିଆ ଅତିଥିରେ ରଥଯାତ୍ରା ଆୟୋଜନ କରି ମୂଳ ରଥଯାତ୍ରାର ଭାବ ଭକ୍ତିର ତତ୍ତ୍ୱକୁ ପାଣିଚିଆ କରିବାରେ ଲାଗିଛି। ବଡ଼ କଥା ହେଉଛି ଇସ୍କନକୁ ଏହା ନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ଗଜପତି ମହାରାଜା ବାରମ୍ବାର ଚିଠି ଲେଖିଛନ୍ତି, କିନ୍ତୁ ଏହାକୁ ବେଖାତିର କରୁଛି ଇସ୍କନ। ଏନେଇ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଗଜପତି। ଇସ୍କନର ମନମାନି ପ୍ରସଙ୍ଗରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଣି ଚିଠି ଲେଖିଥିଲେ ଗଜପତି ମହାରାଜା ଦିବ୍ୟ ସିଂହ ଦେବ। ବିଦେଶରେ ଇସ୍କନ ପକ୍ଷରୁ ଆୟୋଜିତ ଅଦିନ ରଥଯାତ୍ରା ଓ ସ୍ନାନଯାତ୍ରାକୁ ନେଇ ଚିଠିରେ ଲେଖିଛନ୍ତି ଗଜପତି। ଏହି ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ସମୟ ଲୋଡ଼ିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଗଜପତି। ପରବର୍ତ୍ତୀ ଖବର, ସିଜେପିର ଏକ୍ସ ଆକାଉଣ୍ଟ ପୁନଃ କାର୍ଯ୍ୟକ୍ଷମ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଦିଲ୍ଲୀ ହାଇକୋର୍ଟ ମଙ୍ଗଳବାର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ ଗତ ମେ ମାସରୁ ଭାରତରେ ପ୍ରତିବନ୍ଧିତ ହୋଇ ରହିଥିବା କକରୋଜ ଜନତା ପାର୍ଟି ସିଜେପିର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଆକାଉଣ୍ଟକୁ ତୁରନ୍ତ ପୁନଃ କାର୍ଯ୍ୟକ୍ଷମ ବା ସକ୍ରିୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆକାଉଣ୍ଟ ବ୍ଲକ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେ ଦାୟର କରିଥିବା ଏକ ଆବେଦନର ଶୁଣାଣି କରି ଜଷ୍ଟିସ ସୂର୍ଯ୍ୟକାନ୍ତ ଶର୍ମା ଏ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବନ ସୁରକ୍ଷା ଓ ସବୁଜ ବଳୟ ସୃଷ୍ଟିରେ ଓଡ଼ିଶାର ଦେଶରେ ତୃତୀୟ ଜଙ୍ଗଲ ସୁରକ୍ଷା ପାଇଁ ସମସ୍ତେ ଆଗେଇ ଆସିବାକୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ନଦୀ କୂଳରେ ସୃଷ୍ଟି ହେବ ସବୁଜ ବଳୟ। ବିଶ୍ୱବ୍ୟାପୀ ଜଳବାୟୁ ପରିବର୍ତ୍ତନ ଓ ବିକଟ ଗ୍ରୀଷ୍ମ ଲହରୀର ମୁକାବିଲା ପାଇଁ ବ୍ୟାପକ ବୃକ୍ଷରୋପଣ ହିଁ ଏକମାତ୍ର ଦୀର୍ଘକାଳୀନ ସମାଧାନ। ବିକାଶ ଓ ପରିବେଶ ପରସ୍ପରର ବିରୋଧୀ ନୁହନ୍ତି, ବରଂ ପରିପୂରକ। ଏହି ଦୂରଦର୍ଶୀ ଆଭିମୁଖ୍ୟ ସହ ବନ ସୁରକ୍ଷା ଓ ସବୁଜ ବଳୟ ସୃଷ୍ଟିରେ ଓଡ଼ିଶା ସାରା ଦେଶରେ ଏକ ଅଗ୍ରଣୀ ରାଜ୍ୟ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ଏଥିସହ ମା ପାଇଁ ଗଛଟିଏ ଲଗାଇବାକୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଏ ବର୍ଷ 9 ଲକ୍ଷରୁ ଅଧିକ ବୃକ୍ଷରୋପଣ କରିବାକୁ ଲକ୍ଷ୍ୟ। ମାଙ୍କ ସ୍ମୃତିକୁ ସମ୍ମାନ ଜଣାଇବା ଏବଂ ପରିବେଶ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟବାସୀଙ୍କୁ ମା ପାଇଁ ଗଛଟିଏ ଏକ ପେଡ୍ ମା କେ ନାମ ଅଭିଯାନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ଏହି ମହତ୍ କାର୍ଯ୍ୟରେ ପ୍ରତ୍ୟେକ ନାଗରିକ ନିଜ ମାଙ୍କ ନାମରେ ଅତିକମରେ ଗୋଟିଏ ଲେଖାଏଁ ଗଛ ଲଗାଇବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇଣ୍ଡୋନେସିଆରେ ସର୍ବୋଚ୍ଚ ସମ୍ମାନ ରାଷ୍ଟ୍ରପତି ସୁବିଆଣ୍ଟୋ କଲେ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଣ୍ଡୋନେସିଆ ଗସ୍ତରେ ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ଅନେକ ବଡ଼ ଚୁକ୍ତି ହୋଇଛି, ଯେଉଁଥିରେ ଇଭିଏମ୍ ନିର୍ମାଣରେ ସହାୟତା, ଅସ୍ତ୍ର କ୍ଷେପଣାସ୍ତ୍ର କ୍ରୟ, ବ୍ରହ୍ମୋସ୍ତ୍ର କ୍ଷେପଣାସ୍ତ୍ର ପାଇଁ ବ୍ୟାଟେରୀ ଏବଂ ସବାଙ୍ଗ ବନ୍ଦରର ବିକାଶ ଆଦି ରହିଛି। ପ୍ରଧାନମନ୍ତ୍ରୀ ମୋଦି ଇଣ୍ଡୋନେସିଆ ସହିତ ଉତ୍ତମ ସମ୍ପର୍କ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଜାକର୍ତ୍ତାରେ ସେ ଦୁଇ ଦେଶ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସହଯୋଗ ଘୋଷଣା କରିଛନ୍ତି। ଏଥିସହ ଇଣ୍ଡୋନେସିଆରେ ବିଜୁ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଣ୍ଡୋନେସିଆ ଗସ୍ତରେ ଅଛନ୍ତି। ମଙ୍ଗଳବାର ଜାକର୍ତ୍ତାରେ ଇଣ୍ଡୋନେସିଆ ସଂସଦକୁ ସମ୍ବୋଧନ କରି ବିଜୁ ପଟ୍ଟନାୟକଙ୍କ କାର୍ଯ୍ୟକୁ ଉଲ୍ଲେଖ କରିଛନ୍ତି। ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ ସମୟରେ ଡଚ୍ ଶାସନାଧୀନ ଜାଭାରୁ ସେଠାକାର ଶୀର୍ଷ ନେତୃତ୍ୱଙ୍କୁ ଉଦ୍ଧାର କରିବାରେ ବିଜୁ ପଟ୍ଟନାୟକଙ୍କ ସାହସିକ ଭୂମିକାକୁ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ ସମୟରେ ଡଚ୍ ଶାସନାଧୀନ ଜାଭାରୁ ସେଠାକାର ଶୀର୍ଷ ନେତୃତ୍ୱଙ୍କୁ ଉଦ୍ଧାର କରିବାରେ ବିଜୁ ପଟ୍ଟନାୟକଙ୍କ ସାହସିକ ଭୂମିକାକୁ ପ୍ରଶଂସା କରିଛନ୍ତି ମୋଦି। ପରବର୍ତ୍ତୀ ଖବର, ବନ୍ଦ ହୋଇପାରେ ୟୁକ୍ରେନ ଯୁଦ୍ଧ, ପୁଣି ଆଲୋଚନା ପାଇଁ ପୁଟିନ ଏବଂ ଟ୍ରମ୍ପ ଆଜି ସୂଚନା ଦେଲା କ୍ରେମଲିନ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ସପ୍ତାହାନ୍ତରେ ଫୋନ୍ ଯୋଗେ ଆଲୋଚନା ହୋଇଛି। ଆଗାମୀ ଦିନରେ ଉଭୟ ନେତା ପୁଣି ଥରେ ଆଲୋଚନା କରିବାକୁ ସହମତି ପ୍ରକାଶ କରିଛନ୍ତି ବୋଲି ସୋମବାର ରୁଷର ସରକାରୀ ବାସଭବନ କ୍ରେମଲିନ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ସପ୍ତାହରେ ଅନୁଷ୍ଠିତ ହେବାକୁ ଥିବା ନାଟୋ ସମ୍ମିଳନୀ ଅବସରରେ କିମ୍ବା ଏହାପରେ ଉଭୟଙ୍କ ମଧ୍ୟରେ ଏହି ଆଲୋଚନା ହୋଇପାରେ। ପରବର୍ତ୍ତୀ ଖବର, ସରକାରଙ୍କ ରକ୍ଷାବନ୍ଧନ ଗିଫ୍ଟ। ମହିଳାଙ୍କ ପାଇଁ ବଡ଼ ଉପହାର, ରକ୍ଷାବନ୍ଧନରୁ ପ୍ରତି ମାସରେ ମିଳିବ ଟଙ୍କା। ରକ୍ଷାବନ୍ଧନ ଅବସରରେ ଆର୍ଥିକ ଦୃଷ୍ଟିରୁ ପଛୁଆ ମହିଳାମାନଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ଦିଲ୍ଲୀ ସରକାର। ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ସରକାର ବହୁ ପ୍ରତୀକ୍ଷିତ ମହିଳା ସମୃଦ୍ଧି ଯୋଜନା ଆରମ୍ଭ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛନ୍ତି। ସୂତ୍ର ମୁତାବକ ଆସନ୍ତା ଅଗଷ୍ଟ 28 ତାରିଖରେ ଏହି ଯୋଜନା ଆନୁଷ୍ଠାନିକ ଶୁଭାରମ୍ଭ ହୋଇପାରେ। ଏହି ଯୋଜନା ଅଧୀନରେ ଯୋଗ୍ୟ ମହିଳାମାନେ ପ୍ରତି ମାସରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ 2500 ଟଙ୍କା ପାଇବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ନେତୃତ୍ୱରେ ସରକାର ଏହି ଯୋଜନା ପାଇଁ 2026-27 ଆର୍ଥିକ ବର୍ଷରେ 5110 କୋଟି ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ଦିଲ୍ଲୀର ପ୍ରାୟ 20ରୁ 22 ଲକ୍ଷ ମହିଳା ଉପକୃତ ହେବେ। ପରବର୍ତ୍ତୀ ଖବର, 5 ଦିନରେ ଅମରନାଥ ଦର୍ଶନ କଲେଣି ପ୍ରାୟ 1 ଲକ୍ଷ ଭକ୍ତ। ଚଳିତ ବର୍ଷର ପବିତ୍ର ବାର୍ଷିକ ଅମରନାଥ ଯାତ୍ରା ପାଇଁ ଭକ୍ତଙ୍କ ମଧ୍ୟରେ ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ମଙ୍ଗଳବାର ସକାଳେ 31 ଜଣ ବିଦେଶୀ ନାଗରିକଙ୍କ ସମେତ ମୋଟ 8815 ଜଣ ଶ୍ରଦ୍ଧାଳୁଙ୍କୁ ନେଇ ଚଳିତ ବର୍ଷର ସବୁଠାରୁ ବଡ଼ ଦଳ
ଜମ୍ମୁର ଭଗବତୀ ନଗର ବେସ୍ କ୍ୟାମ୍ପରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପବିତ୍ର ଗୁମ୍ଫା ଅଭିମୁଖେ ଯାତ୍ରା କରିଛି। ଗତ ଜୁଲାଇ 2 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରାର ମାତ୍ର ପ୍ରଥମ 4 ଦିନ ମଧ୍ୟରେ 3880 ମିଟର ଉଚ୍ଚତାରେ ଅବସ୍ଥିତ ଏହି ପବିତ୍ର ଗୁମ୍ଫାରେ ବାବା ବରଫାନୀଙ୍କୁ ଦର୍ଶନ କରିଥିବା ଶ୍ରଦ୍ଧାଳୁଙ୍କ ସଂଖ୍ୟା 93,000 ଅତିକ୍ରମ କରିସାରିଛି। ପରବର୍ତ୍ତୀ ଖବର ନିର୍ମାଣ ହେବ ନୂଆ ରାଜସ୍ୱ ଭବନ। ଭୁବନେଶ୍ୱରରେ ନିର୍ମାଣ ହେବ ନୂଆ ରାଜସ୍ୱ ଭବନ। ଏନେଇ ସୂଚନା ଦେଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। 600 କୋଟି ଟଙ୍କା ଖର୍ଚ୍ଚରେ 10 ମହଲା ବିଶିଷ୍ଟ କୋଠା ନିର୍ମାଣ ହେବ। ଏସ୍ଆର୍ସି କାର୍ଯ୍ୟାଳୟ, ଏନ୍ଡିଆର୍ଏଫ୍, ଅଗ୍ନିସେବା, ଓଡ୍ରାଫ୍ ଭଳି ସବୁ ବିଭାଗ ରହିବ। ପରବର୍ତ୍ତୀ ଖବର ଛାତ୍ରଛାତ୍ରୀଙ୍କ ପାଇଁ ବଡ ଅପଡେଟ୍। ନବୋଦୟ ବିଦ୍ୟାଳୟ ପାଇଁ ଆବେଦନ ଆରମ୍ଭ। ନଭେମ୍ବର 28ରେ ଏଣ୍ଟ୍ରାନ୍ସ। ଜବାହାର ନବୋଦୟ ବିଦ୍ୟାଳୟ ପାଇଁ ଆବେଦନ ହୋଇଛି। ଜବାହାର ନବୋଦୟ ବିଦ୍ୟାଳୟ ପାଇଁ ଆରମ୍ଭ ହୋଇଛି ଆବେଦନ। ଷଷ୍ଠ ଶ୍ରେଣୀ ପାଇଁ ଛାତ୍ରଛାତ୍ରୀମାନେ ଜୁଲାଇ 7 ଠାରୁ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଜୁଲାଇ 31 ରହିଛି। ନଭେମ୍ବର 28ରେ ଏଣ୍ଟ୍ରାନ୍ସ ପରୀକ୍ଷା ହେବ। 2027 ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ରେଜଲ୍ଟ ଘୋଷଣା ହେବ। ଚଳିତ ବର୍ଷ ଏହି ପରୀକ୍ଷା ଗତ 2 ବର୍ଷ ତୁଳନାରେ ଶୀଘ୍ର ଆୟୋଜନ କରାଯାଇଛି। ତେବେ ନବୋଦୟ ବିଦ୍ୟାଳୟ ସମିତି ଚଳିତ ବର୍ଷ ଜିଲ୍ଲାସ୍ତରୀୟ ଆଡମିସନ ନିୟମ ଲାଗୁ କରିଛି। ଛାତ୍ରଛାତ୍ରୀମାନେ କେବଳ ନିଜ ଜିଲ୍ଲାସ୍ଥିତ ନବୋଦୟ ବିଦ୍ୟାଳୟରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଜମି କିଣାବିକା ହେବ ପୁରା କ୍ୟାସଲେସ୍। ଅନଲାଇନରେ ହେବ ସବୁ ନେଣଦେଣ। କ୍ୟାସରେ ହେବନି ଜମି କିଣାବିକା। ଦଲାଲ ମୁକ୍ତ ହେବ ଜମି ପଞ୍ଜୀକରଣ କାର୍ଯ୍ୟାଳୟ। ଏଣିକି ଜମି କିଣାବିକାରେ ହେବ ନାହିଁ କ୍ୟାସର ବ୍ୟବହାର। ରାଜ୍ୟରେ ସମସ୍ତ ଜମି କିଣାବିକା ହେବ ସମ୍ପୂର୍ଣ୍ଣ କ୍ୟାସଲେସ୍। ଗୋଟିଏ ବି ପଇସା କ୍ୟାସ୍ ଟ୍ରାଞ୍ଜାକ୍ସନ ହେବ ନାହିଁ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ଆହୁରି ମଧ୍ୟ କହିଛନ୍ତି ଏଣିକି ରାଜ୍ୟରେ ଜମି କିଣାବିକା ହେବ ସମ୍ପୂର୍ଣ୍ଣ କ୍ୟାସଲେସ୍। ଗୋଟିଏ ପଇସା ବି କ୍ୟାସରେ ଟ୍ରାଞ୍ଜାକ୍ସନ ହେବ ନାହିଁ। ପୂର୍ବରୁ 15,000 ଯାଏଁ କ୍ୟାସର କାରବାର ହେଉଥିଲା। ଜମି ପଞ୍ଜୀକରଣ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଲା ସ୍ୱତନ୍ତ୍ର ପୋର୍ଟାଲ। ସିଧାସଳଖ ସମସ୍ୟା ଶୁଣିବ ଗଣଶିକ୍ଷା ବିଭାଗ। ଓଡ଼ିଶା ସରକାର ଅନେକ ସେବା ଯୋଜନା ଏବଂ ସରକାରୀ କାର୍ଯ୍ୟ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ପ୍ରସ୍ତୁତ କରିଛନ୍ତି। ଏବେ ଫୋକସରେ ସ୍କୁଲ ଛାତ୍ରଛାତ୍ରୀ। ସ୍କୁଲ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟି ରଖି ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପୋର୍ଟାଲ ଖୋଲାଯାଇଛି। ଏକାଡେମିକ ସମସ୍ୟା, ମନସ୍ତତ୍ୱଗତ ସମସ୍ୟା ଆଦି ଥିଲେ ଏହି ପୋର୍ଟାଲରେ ନିଜର ଅଭିଯୋଗ କରାଇ ପାରିବେ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ପୋର୍ଟାଲ କରାଯାଇଛି। ଏହି ପୋର୍ଟାଲ ବାବଦରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ପରବର୍ତ୍ତୀ ଖବର ଅହମ୍ମଦାବାଦ ବିସ୍ଫୋରଣ ମାମଲାରେ ବଡ଼ ରାୟ। 38 ଦୋଷୀଙ୍କୁ ଫାଶୀ, 11ଙ୍କୁ ଆଜୀବନ କାରାଦଣ୍ଡ। ଦେଶକୁ ଥରାଇ ଦେଇଥିବା ଅହମ୍ମଦାବାଦ ସିରିଜ ବିସ୍ଫୋରଣ ମାମଲାରେ ଆସିଛି ବହୁ ପ୍ରତୀକ୍ଷିତ ରାୟ। ଗୁଜରାଟ ହାଇକୋର୍ଟ ଏହି ମାମଲାରେ କଠୋର ରାୟ ଶୁଣାଇ 38 ଜଣ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଏବଂ 11 ଜଣ ଦୋଷୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହ ବିସ୍ଫୋରଣରେ ପ୍ରାଣ ହରାଇଥିବା ପ୍ରତ୍ୟେକ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ବିସ୍ଫୋରଣରେ ପ୍ରାଣ ହରାଇଥିବା ପ୍ରତ୍ୟେକ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ବଡ଼ ଡ୍ରେନ କଡ଼ରେ ହେବ ବ୍ୟାରିକେଡ୍। 24 ଘଣ୍ଟିଆ କଣ୍ଟ୍ରୋଲ ରୁମରୁ ନଜର ରଖିବେ ଅଧିକାରୀ। ଲଗାଣ ବର୍ଷା ଓ ସହରାଞ୍ଚଳରେ ଜଳବନ୍ଦୀ ସ୍ଥିତିକୁ ଦୃଷ୍ଟି ରଖି ରାଜ୍ୟ ସରକାର ସଜାଗ ହୋଇଛନ୍ତି। ବଡ଼ ବଡ଼ ଡ୍ରେନ କଡ଼ରେ ସୁରକ୍ଷା ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ସହରାଞ୍ଚଳରେ ଥିବା ବିଭିନ୍ନ ନାଳର ମରାମତି କାମ ସହ ପଙ୍କ ଉଦ୍ଧାର ଏବଂ ସଫେଇ କାର୍ଯ୍ୟ ପ୍ରାୟ ସମାପ୍ତ ହୋଇଥିବା ସେ କହିଛନ୍ତି। ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ଓ ପୁରୀ ପାଇଁ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର ସିନ୍ଧୁ ଜଳ ଚୁକ୍ତିନାମା ଉପରେ ଭାରତର କଠୋର ଆଭିମୁଖ୍ୟ ନେଇ ପାକିସ୍ତାନର ଆସ୍ପାଳନ। ମୁନିର ଦେଲେ ଯୁଦ୍ଧ ଧମକ। ସିନ୍ଧୁ ଜଳ ଚୁକ୍ତିନାମା ନେଇ ଭାରତର କଠୋର ଆଭିମୁଖ୍ୟ ପାକିସ୍ତାନର ସାମରିକ ଏବଂ ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଗତ ବର୍ଷ ଏପ୍ରିଲ 22 ତାରିଖରେ ପହଲଗାମରେ ହୋଇଥିବା କାପୁରୁଷୋଚିତ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏହି ପୁରୁଣା 1960 ଚୁକ୍ତିନାମାକୁ ସ୍ଥଗିତ ରଖିବା ପାଇଁ କଠୋର ନିଷ୍ପତ୍ତି ନେଇଥିଲା। ସେବେଠାରୁ ଏନେଇ ପାକିସ୍ତାନ ବାରମ୍ବାର ବୃଥା ଧମକ ଦେଇ ଆସୁଛି। ଭାରତର ଏହି ନିଷ୍ପତ୍ତି ପାକିସ୍ତାନର କୃଷି ଏବଂ ଅର୍ଥନୀତି ପାଇଁ ଏକ ବଡ଼ ସଙ୍କଟ ସୃଷ୍ଟି କରିଛି। କାରଣ ପାକିସ୍ତାନ ନିଜର ଜଳ ଆବଶ୍ୟକତା ପାଇଁ ଏହି ନଦୀ ଉପରେ ନିର୍ଭରଶୀଳ। ପରବର୍ତ୍ତୀ ଖବର ଡକ୍ୟୁମେଣ୍ଟ ନଥିଲେ ଚାଲିବ ନାହିଁ ଗାଡି। ରାଜ୍ୟରେ ପରିବହନ ବିଭାଗ ପୁଣି ଥରେ ଆରମ୍ଭ କରିଛି ଜୋରଦାର ଚେକିଂ। ରାଜ୍ୟରେ ପରିବହନ ବିଭାଗ ପୁଣି ଥରେ ଆରମ୍ଭ କରିଛି ଜୋରଦାର ଚେକିଂ। ଗାଡି ଗୁଡ଼ିକର ଇନ୍ସୁରାନ୍ସ, ଫିଟନେସ୍ ଓ ପରମିଟକୁ ନେଇ ବଡ଼ ଡ୍ରାଇଭ ଚାଲିବ। ଇନ୍ସୁରାନ୍ସ, ଫିଟନେସ୍ ଏବଂ ପରମିଟ ନଥିଲେ ରାସ୍ତାରେ ଚାଲିପାରିବ ନାହିଁ ଗାଡି। ଏହାକୁ କଡାକଡି କରିବାକୁ ଯାଉଛି ପରିବହନ ବିଭାଗ। ପରବର୍ତ୍ତୀ ଖବର ମେଟ୍ରିକ ସପ୍ଲିମେଣ୍ଟାରୀ ମୂଲ୍ୟାୟନରେ ବଡ଼ ପରିବର୍ତ୍ତନ। ଅନସ୍କ୍ରିନରେ ହେବ ଖାତା ଦେଖା, ଅନସ୍କ୍ରିନରେ ହେବ ସପ୍ଲିମେଣ୍ଟାରୀ ମୂଲ୍ୟାୟନ। ଆସନ୍ତା ମେଟ୍ରିକ ପରୀକ୍ଷାର ମୂଲ୍ୟାୟନ ଡିଜିଟାଲ ମୋଡରେ ତଥା ଅନସ୍କ୍ରିନ ଭ୍ୟାଲୁଏସନ ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଯୋଜନା ରଖିଛି। ଏଥିଲାଗି ପରୀକ୍ଷାମୂଳକ ଭାବରେ ଚଳିତ ସପ୍ଲିମେଣ୍ଟାରୀ ପରୀକ୍ଷା ସହ ଷ୍ଟେଟ ଓପନ ସ୍କୁଲ ସାର୍ଟିଫିକେଟ ପରୀକ୍ଷାର ଉତ୍ତର ଖାତା ଗୁଡ଼ିକର ଡିଜିଟାଲ ଭ୍ୟାଲୁଏସନ କରାଯିବ। ତେଣୁ ଉତ୍ତର ଖାତାରେ ମୂଲ୍ୟାୟନକାରୀଙ୍କର ଲାଲ ରଙ୍ଗ କାଳିର କଲମରେ ଭୁଲ ଟିକ୍ ବାଛି ନମ୍ବର ଦେବା ବଦଳରେ
ଲ୍ୟାପଟପର ସ୍କ୍ରିନ୍ ଉପରେ ମାଉସରେ କ୍ଲିକ୍ କରି ରେଡ୍ ମାର୍କ ଦେଇ ମୂଲ୍ୟାୟନ କରିବେ। ଏହି ଡିଜିଟାଲ ମୂଲ୍ୟାୟନ ଲାଗି ବୋର୍ଡ ପକ୍ଷରୁ ଏବେ ପ୍ରସ୍ତୁତି ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, ହୀରାକୁଦରେ ବଢୁଛି ଜଳସ୍ତର। ରାଜ୍ୟରେ ଜାରି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ସ୍ଥିତି ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଏହା ହେବା ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ରାଜ୍ୟରେ ବର୍ତ୍ତମାନ ବନ୍ୟା ସ୍ଥିତି ନାହିଁ। ବୈତରଣୀରେ ଯେଉଁ ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଛି ତାହା ସ୍ୱାଭାବିକ ହୋଇଯିବ। ସେପଟେ ହୀରାକୁଦ ଜଳ ଭଣ୍ଡାରରେ ଜଳସ୍ତର ବଢୁଥିବା ବେଳେ ବନ୍ୟା ସ୍ଥିତି ଆସିନାହିଁ ବୋଲି ସୂଚନା ଦେଇଛନ୍ତି ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଓ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ବିଜୟଙ୍କ ବିରୋଧରେ ଡିଏମକେର ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ତାମିଲନାଡୁ କରୁରରେ ଏକ ଦୁର୍ଘଟଣାରେ 41 ଜଣ ପ୍ରାଣ ହରାଇଥିଲେ। କ୍ଷମତାସୀନ ଟିଭିକେ ସରକାରଙ୍କ ବିରୋଧରେ ଡିଏମକେ ଏକ ଆବେଦନ ଦାଖଲ କରିବା ପରେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ମୁଖ୍ୟମନ୍ତ୍ରୀ ବିଜୟ ପୀଡ଼ିତ ପରିବାରଙ୍କୁ କ୍ଷତିପୂରଣ ଏବଂ ନିଯୁକ୍ତି ପ୍ରଦାନ କରିବା ପାଇଁ ଭେଟିବାକୁ ଚାହୁଁଛନ୍ତି। ଡିଏମକେ ତାଙ୍କୁ ଏପରି କରିବାକୁ ନିବୃତ୍ତ କରିବାକୁ ଚାହୁଁଥିଲା, କିନ୍ତୁ ସୁପ୍ରିମକୋର୍ଟ ଏଭଳି ଆବେଦନକୁ ଖାରଜ କରିଦେଇଥିଲେ। ପରବର୍ତ୍ତୀ ଖବର, ଶିଶୁ ବାଟିକା ନିଯୁକ୍ତି ବିଜ୍ଞପ୍ତି ଜାଲ। ସୋସିଆଲ ମିଡିଆରେ ପ୍ରଚାରିତ ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ଜାଲ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି ସମ୍ବନ୍ଧୀୟ ବିଜ୍ଞପ୍ତି ବିଭିନ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅର୍ଥ ବିଭାଗର ପତ୍ର ସଂଖ୍ୟା ନେଇ ଏହି ବିଜ୍ଞପ୍ତି ବିଭିନ୍ନ ସୋସିଆଲ ମିଡିଆରେ ପ୍ରଚାର କରାଯାଉଛି। ଏହି ଜାଲ ପତ୍ରକୁ ଆଧାର କରି କେତେକ ଗଣମାଧ୍ୟମରେ ମଧ୍ୟ ସମ୍ବାଦ ପ୍ରକାଶ ପାଇଥିବା ଦେଖାଯାଇଛି, ଯାହା ସାଧାରଣ ଲୋକଙ୍କ ମଧ୍ୟରେ ବିଭ୍ରାନ୍ତି ସୃଷ୍ଟି କରିଛି। ଏ ବିଜ୍ଞପ୍ତି ସମ୍ପୂର୍ଣ୍ଣ ଜାଲ, ମନଗଡା ଏବଂ ଅନଧିକୃତ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଉକ୍ତ ଜାଲ ପତ୍ରରେ ଓସେପା ଅଧୀନରେ 7234ଟି ଶିଶୁ ବାଟିକା ଶିକ୍ଷକ ପଦବୀ ସୃଷ୍ଟି ଓ ନିଯୁକ୍ତି ସହ ପ୍ରତି ଶିକ୍ଷକଙ୍କୁ ମାସିକ 26,000 ପ୍ରଦାନ ପାଇଁ ଅର୍ଥ ବିଭାଗ ଅନୁମୋଦନ କରିଥିବା ଉଲ୍ଲେଖ ରହିଛି। ଅର୍ଥ ବିଭାଗ ଦ୍ୱାରା ଏପରି କୌଣସି ପ୍ରସ୍ତାବ ଅନୁମୋଦନ କରାଯାଇନାହିଁ। 7234ଟି ଶିଶୁ ବାଟିକା ଶିକ୍ଷକ ପଦବୀ ସୃଷ୍ଟି କିମ୍ବା ନିଯୁକ୍ତି ସମ୍ପର୍କରେ ଉକ୍ତ ପତ୍ର ମାଧ୍ୟମରେ କୌଣସି ସରକାରୀ ଅନୁମୋଦନ ପ୍ରଦାନ କରାଯାଇ ନାହିଁ ବୋଲି ସ୍ପଷ୍ଟୀକରଣ ରଖାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ହେବ ସ୍କାଇ ୱାକ୍। ପଳାଶୁଣୀରୁ ରସୁଲଗଡ଼ ପର୍ଯ୍ୟନ୍ତ ନିର୍ମାଣ ହେବ ସ୍କାଇ ୱାକ୍। ଲମ୍ବର ହେବ 450 ମିଟର। ଓଡ଼ିଶାର ପ୍ରଥମ ସ୍କାଇ ୱାକ୍ ନିର୍ମାଣ ହେବ ଭୁବନେଶ୍ୱରରେ। ଭୁବନେଶ୍ୱର ପଳାଶୁଣୀ ରସୁଲଗଡ଼ ଠାରେ ଏହି ସ୍କାଇ ୱାକ୍ ନିର୍ମାଣ ହେବ। 450 ମିଟର ଲମ୍ବ ହେବ ସ୍କାଇ ୱାକ୍। ଏହା 18,42,00,000 ଟଙ୍କା ବ୍ୟୟରେ ନିର୍ମାଣ ହେବ। ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ। ପଳାଶୁଣୀ ଓ ରସୁଲଗଡ଼କୁ ଏହା ଯୋଡ଼ିବ। ଏହା ଦ୍ୱାରା ବହୁ ମାତ୍ରାରେ କମିବ ଟ୍ରାଫିକ ସମସ୍ୟା। ଏହା ସହ 3ଟି ଫୁଟ ଓଭରବ୍ରିଜ ମଧ୍ୟ ତିଆରି ହେବ। ସେପଟେ 23 କୋଟି ଟଙ୍କାର 6 ଲେନ୍ ବିଶିଷ୍ଟ ପଳାଶୁଣୀ ଓଭରବ୍ରିଜ ମଧ୍ୟ ନିର୍ମାଣ ଚାଲିଛି। ଓଭରବ୍ରିଜ ପାଇଁ 2ଟି 7:7 ମିଟର ସର୍ଭିସ ରୋଡ ମଧ୍ୟ ତିଆରି ହେବ। 2027 ମାର୍ଚ୍ଚରେ ସବୁ କାର୍ଯ୍ୟ ଶେଷ ହେବ।